ଶୁଣ ହଁ ହଁ ଆଜିଠୁ ଆମେ ସାଙ୍ଗ ଭଳିଆ ରହିବା ହେଲା। ସାଙ୍ଗ ଭଳିଆ ହଁ ହଁ ରହିବ। ଆଉ ଆମ ଭିତରେ କୌଣସି ସିକ୍ରେଟ ନାହିଁ। ମିଳିମିଶିକି ସାଙ୍ଗ ଭଳିଆ ଆଉ କିଛି ଝଗଡା ଝାଟି କିଛି ବି କରିବାନି, ମାରପିଟ କିଛି ବି ହେବାନି। ସତ କଥା। ସତ କଥା। ହଁ ହଉ ହଉ ଭଲ ହେଲା କହ। ହଁ ଆଉ ଗୋଟେ କଥା ପଚାରେ, ସତ କଥା କହିବ। ସତ କଥା ମୁଁ ଆଉ କିଛି ଛୁପଉଛି? ମୁଁ ସବୁ ସତ କଥା କହିଦଉଛି। ତମକୁ ମୋ ଛଡା ଆଉ କିଏ ପସନ୍ଦ କହିଲ? ଭାଗ ତୋ ଭଳିଆ ସ୍ତ୍ରୀ ଛାଡିକି ମୁଁ ଆଉ କାହାକୁ ଭଲ ପାଇବି? ଛି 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 ଭଗବାନ ପ୍ରଭୁ ନାରାୟଣ ଭଗବାନ। ତମେ କଣ ଭାବୁଛ ମୁଁ ତମକୁ ଫସେଇଦେବି ବୋଲି? ଆଗ ଭଳିଆ କୌଣସି ଡାଉଟ ଫାଉଟ କିଛି ନାହିଁ। ନା ନା କିଛି ନାହିଁ, ସେମିତି କିଛି ନାହିଁ। ଏବେ ଆଉ କିଛି ନାହିଁ ମୋର। ମୁଁ ପୁରା ସିଧା ସିଧା, ମୋର ଆଉ କିଛି କିଏ ନାହାନ୍ତି। ସାଙ୍ଗ ଭିତରେ କୌଣସି ସିକ୍ରେଟ ନାହିଁ। ତ ଆମେ ସାଙ୍ଗ 2 ଜଣ ହେଲେ ନା, ତ କୌଣସି ସିକ୍ରେଟ ନାହିଁ। ମୋର ସେମିତି କିଛି ନାହିଁ। ତୋତେ ଛାଡି ମୁଁ ଆଉ କାହାକୁ ଭଲ ନା। ତମେ କହୁନ ତ? ଠିକ ଅଛି ମୁଁ କହୁଛି। ତମକୁ ଛାଡିକି ମୋର ଆହୁରି 3 ଜଣ ପସନ୍ଦ। ତାହେଲେ ମୋର ହେଲେ 3 ଜଣ ପସନ୍ଦ ଅଛନ୍ତି। ତାହେଲେ ତମେ କୁହ କିଏ? ଦେଲ ନାଇଁ ଲେଡିଜ ଫାର୍ଷ୍ଟ। ମୋ ବାପାର ଜଇଁ, ମୋ 2ଟା ଝିଅର ବାପା, ମୋ ଭାଇର ଜଇଁ। ତମେ କଣ ଓଡିଶା ଘର ପାଉଛ? ତମେ ମାମୁଁର ଝିଅ, ଫେସବୁକ ର କାଜଲ। ଏଇଥର ରାକ୍ଷୀରେ ମୋ ମାମୁଁର ଝିଅକୁ ଡକେଇବି, ରାକ୍ଷୀ ବାନ୍ଧିବ। ସରି ଭୁଲ ହେଇଗଲା। ଭୁଲ ହେଇଗଲା।